नमस्कार ओडिया विद्यालय रे आपन को स्वागत यस गुटे एई भले गुटे कमेंट्स आसी एपी सिंह को तरफ रु ओके किछि कहिबा पूर्व रु मु स्टार्टिंग रे आपन वीडियो देखेबी तापरे मु कमेंट्स रखिबी आसंत सुनाते हैं आपको एपी सिंह का वो बयान जो विवादों का सबब बन गया। यदि मेरी बेटी या मेरी बहन शादी से पूर्व संबंधों को प्राथमिकता दे या शादी से पूर्व अपने चाल चरित्र और चेहरे को खराब करे अपने चरित्रहीनता पर जा रहे तो मैं ऐसी बहन और बेटी को निश्चित तौर पर अपने फार्म हाउस में खड़ा करके अपने परिवार सभी परिवार वालों के सामने पेट्रोल डालकर उसमें आग लगा देने की हिम्मत। ये थिला एपी सिंह का बयान आमे कही परिवा ओके कोठी ना कोठी से निर्भया को कहिया को चाहूचंती तांकर जो प्रकार रिलेशन थिला ए सब कांड पूर्वरु आमे कही परिवा कि से दिन रात्रि रे जो कि से कोठी ना कोठी ठीक करी नहांती किबा गुडे अनमैरिड झियो हिसाब रे जहा करिवा कथा से ठीक करी नहांती। देखंतु दुईटा इश्यू आसुची भल खराब एटा समस्ते दुनिया रे जानिचंती ठीक कथा जोटा ମ୍ୟାରେଜ୍ ପୂର୍ବରୁ କରିବା କଥା ନୁହେଁ ମ୍ୟାରେଜ୍ ପରେ କରିବା କଥା ସେଇଟା ଠିକ୍ ଜିନିଷ ବଟ୍ ଆଜିକାଲି ସମାଜ ଯେମିତି ହେଉଛି ବାପା ମା' କୌଣସି କଥା ଜାଣିଛନ୍ତି କି ନାହାନ୍ତି ପିଲାଙ୍କ ବିଷୟରେ ତ ସେଇଟା ଏପି ସିଂ ଯେଉଁଭଳିଆ କଥା କହୁଛନ୍ତି ମନେକର କାହିଁକିନା ଦେଖନ୍ତୁ ରିଆଲିଟିରେ ଗୋଟେ କଥା ବାପା ମାଆଙ୍କୁ ଜଣେଇକି କୌଣସି ଝିଅ ବାହାରକୁ ଯାଏନି କିମ୍ବା ଦିଲ୍ଲୀ ମନେକର ଆମେ ନିର୍ଭୟା କେସ୍ କଥା କହିବା ନିର୍ଭୟା ସେ ଝିଅ କେବେ ତା ଘରେ କହିନଥିବ କି ମୁଁ ବୟଫ୍ରେଣ୍ଡ ସହିତ ଯାଉଛି କି ମୁଁ ରାତିରେ ବୁଲୁଛି ସେଇଟା ହେଇଯାଏ ବିଭିନ୍ନ ପ୍ରକାର ବାହାରେ ରହିଲେ ସିଚୁଏସନ୍ ସହିତ ହେଇଯାଏ ବଟ୍ ହେଲା ପରେ ଏମିତି ଯେଉଁ କମେଣ୍ଟ କରିବା କେଉଁଠି ନା କେଉଁଠି ତ ଏଇଟା ଠିକ୍ କଥା ଦେଖାଯାଉନି ଓକେ ଏପି ସିଂ କହିଦେବା ଠିକ୍ ଅଛି କି ମନେକର ମୋର ଫ୍ୟାମିଲିରେ କିଏ ଝିଅ ହେଇଥାନ୍ତା ତ ମୁଁ ଏସବୁ ଜିନିଷ କରିଦେଇଥାନ୍ତି ବଟ୍ ସତରେ ରିଆଲିଟିରେ ଯଦି ଦେଖିବାକୁ ଯାଇଲେ କଥାଟା ସେମିତି ନୁହଁ ତେଣୁ ଆମେ କହିବା ଏଇ ଜିନିଷ କହିବା ପୂର୍ବରୁ କେବେ କହିବାର ନଥିଲା କାହିଁକିନା ତା ମାନେ ନୁହେଁ ଯେ କିଏ ରାତିରେ ବୁଲିବା କିମ୍ବା କାହା ସହିତ ଯଦି ଯିବା ତା ମାନେ ନୁହେଁ ଯେ ତା ସହିତ ଏମିତି ଦୁର୍ବ୍ୟବହାର ହେବ ନିଜ ବି ଘରେ ଗୁଡ଼ାଏ ଲୋକ ବି ବାହାରକୁ ଯାଉଛନ୍ତି କିମ୍ବା ରାତିରେ ବି 10-11 ବେଳେ ଦିଲ୍ଲୀର ଭଳିଆ ସହରରେ ଝିଅ ପିଲାମାନେ ବାହାରେ ବୁଲୁଛନ୍ତି ତା ମାନେ ନୁହେଁ ଯେ ସମସ୍ତଙ୍କ ସହିତ ସେଇଆ ହେବ ହଁ ବଟ୍ ଏଇଟା କହିବାଟା ବହୁତ ଇଜି ଜିନିଷ ବଟ୍ ସତରେ ନିଜ ଫ୍ୟାମିଲି ସହିତ ଏମିତି କଥା କେବେ ହୁଏନି କିମ୍ବା କୁହାଯାଏନି ହେଲା ତ ମୋତେ ତ ପର୍ସନାଲି ଜିନିଷ ଠିକ୍ ଲାଗିଲାନି ଓକେ ବଟ୍ ଆପଣଙ୍କୁ କ'ଣ ଲାଗିଛି ତ ଡେଫିନେଟ୍ଲି ଆପଣ କମେଣ୍ଟ ବକ୍ସରେ ଜଣେଇବେ ବଟ୍ ଭାଷାରେ ଟିକେ ସଂଯମତା ରଖିକି ଯାହା କହିବେ ବାକି ମାର୍ଚ୍ଚ 3 କଥା କହୁଛି ତ ଫାଶି ହେବନି ସେଇଟା ଅଲରେଡି ଏକ୍ସଟେଣ୍ଡ ହେଇଯାଇଛି ତାପରେ ମୁଁ ଅପଡେଟ୍ ଆଣିବି ନେକ୍ସଟ ଭିଡ଼ିଓରେ ତ ସେଥିପାଇଁ ଚ୍ୟାନେଲକୁ ଆପଣ ସବସ୍କ୍ରିପ୍ସନ୍ କରିଦିଅନ୍ତୁ ଲାଇକ୍ କରନ୍ତୁ ରଖୁଛି ନମସ୍କାର।